ଆଜି ଆମେ ଦୁଇ ଭାଇ ମିଶିକି ଘର ପୁରା ଚାକାଚାକ୍ କରିଦେବେ। ସେଥିପାଇଁ ଆମେ ସକାଳଠୁ ଆମେ କାମ କରୁଛୁ। ସେଥିପାଇଁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆମେ କ'ଣ କରୁଛୁ ଆପଣମାନେ ଜାଣିପାରିବେ। ଆଜି ଆମ ଘରେ ଆମେ ଚୂନ ମାରିବାର ଥିଲା। ଆମ ଦୁଇଟା ରୁମ୍ ଚୂନ ମାରିବାର ଥିଲା। ସେଥିପାଇଁ ଆମେ ଘରର ସବୁ ସାମାନ ଯାକ ଆମେ ଦୁଇ ଭାଇ ମିଶିକିରି ସେଇ ସବୁ ସାମାନ ଯାକ ଗୋଟେ ରୁମ୍ ନେଇ ରଖିଦେଲୁ। ଭାଇ ସତରେ କାମ ଏଇ ସାଇଟ୍ କରୁ କରୁ ଆମକୁ 10 ମିନିଟ୍ ଲାଗିଗଲା। ସତରେ ଭାଇ ଆମକୁ ହାଲିଆ ଲାଗିଗଲା। ହଁ ଭାଇ ହଁ। ସବୁ ସାମାନ ନେଇ ସାରିଲା ପରେ ଆମେ ଚୂନ ମାରା ଆରମ୍ଭ କଲୁ। ଭାଇ ସତରେ ଆମେ ଚୂନ ମାରିବାରେ ଆମକୁ ଲାଗିଗଲା ବହୁତ ଘଣ୍ଟା। ଆମେ କେବେ ପ୍ରଥମ ଥର ପାଇଁ ଆମେ ଘରେ ଚୂନ ମାରିଲୁ। ସେଥିପାଇଁ ଚୂନ ଗୋଟେ ରୁମ୍ ସରିଲା ପରେ ମୁଁ ଯାଇକି ଟିକେ ରେଷ୍ଟ କଲି। ହଁ ଭାଇ ହଁ, ମୁଁ ଯାଇକି ରେଷ୍ଟ କଲି ଆଉ ପୁଣି ଥରେ ନା ଆଉ ଗୋଟେ ରୁମ୍କୁ ଯାଇକି ପେଣ୍ଟିଂ କରିବା ଆରମ୍ଭ କଲି। ଭାଇ ସତରେ ଏବେ ଆଜି ଜାଣିପାରିଲି, ରିୟଲାଇଜ୍ କଲି ଭାଇ ପେଣ୍ଟିଂ କରିବା ଏତେ ସହଜ ନୁହେଁ ବୋଲି। ଆଜି ମୁଁ ଜାଣିପାରିଲି ପେଣ୍ଟିଂ କରିବା ଏତେ ସହଜ ନୁହେଁ। ଆଜି ଦିନଟା ମୋର ଏମିତି କଟିଲା। ଯଦି ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ।